କରୋନା ଯାହାକୁ ନେଇ ଖାଲି ଆମ ରାଜ୍ୟ ନୁହେଁ ସାରା ବିଶ୍ୱରେ ଆତଙ୍କ। କେମିତି ପାଇବେ ଏଥିରୁ ମୁକ୍ତି, କ'ଣ ଏହାର ପ୍ରତିକାର? ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନ କରାଯାଉଛି ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଜନପ୍ରତିନିଧି ଏବଂ ଅନ୍ୟ ସଂଗଠନର କର୍ମକର୍ତ୍ତା। ବିଶେଷ କରି ସ୍ୱଚ୍ଛତା ଏବଂ ସତର୍କତା ଉପରେ ଦିଆଯାଉଛି ଗୁରୁତ୍ୱ। କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇଛି ଏହି ଭାଇରସ, ସହର ହେଉ କି ଗାଁ ସବୁଠି ଏହାକୁ ନେଇ ଚର୍ଚ୍ଚା। ଖାଁ ଖାଁ ହୋଇଯାଇଛି ରାସ୍ତାଘାଟ, ସମସ୍ତଙ୍କୁ ଘାରିଛି ସଂକ୍ରମଣର ଭୟ। ଏ ସମୟରେ ଲୋକଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଓ ସ୍ଥାନୀୟ ଲୋକପ୍ରତିନିଧି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରେ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ଏହି କିଲର ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା କାଣ୍ଡବିନ୍ଧା ଗାଁର ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି କରୋନା ସମ୍ପର୍କରେ ସଚେତନ କରାଇଛନ୍ତି। ଲୋକେ ଭୟଭୀତ ନ ହୋଇ ଏହାର ମୁକାବିଲା କରିବା ପାଇଁ ବୁଝାଇଛନ୍ତି। ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଶା କର୍ମୀମାନେ ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି। ପ୍ରତ୍ୟେକ ଦିନ ପ୍ରତି ସାଇକି ଯାଇକି ଲୋକମାନଙ୍କୁ ବୁଝାଉଛୁ ଯେ ତୁମେମାନେ ସାବୁନରେ ହାତ ଧୋଇକିରି ସବୁ ଜାଗାରେ ମାନେ ସାବୁନ ହାତ ଧୋଇ ବ୍ୟବହାର କରିବ। ତାପରେ ଆମର ଯେଉଁ କରୋନା ରୋଗୀର ଛିଙ୍କ କାଶ ଏଥିପାଇଁ ବୋଲି ସଚେତନ କରାଉଛୁ ଲୋକଙ୍କୁ। ଆମେ କହୁଛୁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ହାତ ଧୋଇବାଟା ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ଲୋକଙ୍କର। ପୁଣି ସେମାନେ କ'ଣ କରିବେ ନା ଥଣ୍ଡା ଜିନିଷରୁ ଦୂରେଇ ରହିବେ। ଥଣ୍ଡା ଜିନିଷ ଯେମିତି ସେମାନଙ୍କୁ ଯେମିତି ଟଚ୍ ନ କରେ, ଆଇସ୍କ୍ରିମ୍ ବା ଥଣ୍ଡା ପାନୀୟ ବିଷୟରେ ଟିକେ ସେମାନଙ୍କୁ ବୁଝା ହେଉଛି ଯେ ସେମାନେ ସେଠୁ ଦୂରରେ ରହିବେ। କୋଦଳା ସବ୍ ଜେଲ୍ରେ ମଧ୍ୟ ନିଆଯାଇଛି ସମସ୍ତ ପ୍ରକାର ଆନୁଷଙ୍ଗିକ ପଦକ୍ଷେପ। ଜେଲ୍ର ମୁଖ୍ୟ ଫାଟକରେ ସଚେତନତା ବାର୍ତ୍ତା ପୋଷ୍ଟର ଟଙ୍ଗା ଯାଇଛି। ନୂଆ କରି ଆସୁଥିବା ଆସାମୀମାନଙ୍କୁ ସଫା ସୁତୁରା ରହିବାକୁ ଦିଆଯାଉଛି ପରାମର୍ଶ। ସେପଟେ କବି ସୂର୍ଯ୍ୟନଗର ବିଧାୟିକା ମଧ୍ୟ ଗାଁକୁ ଗାଁ ବୁଲି କରୁଛନ୍ତି, ହାତ ଧୋଇବାର କୌଶଳ ବତାଉଛନ୍ତି। ନୂଆ ଲୋକ ଆସିଲେ ହ୍ୟାଣ୍ଡୱାଶ ଥୁଆଇଛି, ସାବୁନ ଥୁଆଇଛି, ହାତ ପାତ ଭଲ କ୍ଲିୟର ଧୋଇଲେ ଗଲେ। ଆଇସୋଲେଟେଡ୍ ୱାର୍ଡ ରହୁଛନ୍ତି, ସକାଳୁ ଆମ ଡକ୍ଟର ସମୟ ଆସି ଚେକ୍ କରୁଛନ୍ତି, ଯଦି ଓକେ କିଛି ନାହିଁ ତାହେଲେ ତାଙ୍କୁ ଆମେ ଜେନେରାଲ ୱାର୍ଡକୁ ଛାଡ଼ୁଛୁ। ଆପଣମାନେ ଏଇଥିପାଇଁ କରୋନା ପାଇଁ ଭୟଭୀତ ହେବେ ନାହିଁ। ବିଶେଷ କରିକି କରୋନା ଏକ ସଂକ୍ରମିତ ରୋଗ ଯାହାକି ଥଣ୍ଡା କାଶ ଜ୍ୱର ହୋଇଥିଲେ ବ୍ୟାପେ। ସେଭଳିଆ କୌଣସି ବ୍ୟକ୍ତି ବିଶେଷ ଯଦି ଆପଣଙ୍କ ନଜରରେ ଅଛନ୍ତି ଆପଣ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖବର କରନ୍ତୁ ଏବଂ ତାର ପ୍ରକୃତ ଯାଞ୍ଚ ହେଉ। ସମ୍ବଲପୁର ସହରରେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି। ରେଳ ବିଭାଗ ତରଫରୁ ସମ୍ବଲପୁର ରେଳ ଷ୍ଟେସନକୁ ସମ୍ପୂର୍ଣ୍ଣ ରୂପେ ବିଶୋଧନ କରାଯାଇଛି। ସେପଟେ କରୋନା ଭୟରେ ଗୋଟିଏ ଦିନରେ 536 ଜଣ ଟିକେଟ୍ ବାତିଲ କରିଛନ୍ତି। ତାଳଚେରଠାରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବଇଣ୍ଡା ରେଳ ଷ୍ଟେସନରେ ଆର୍ପିଏଫ୍ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ବିଭିନ୍ନ ସାମାଜିକ ସଂଗଠନର ପ୍ରତିନିଧିମାନେ ସାମିଲ ହୋଇଥିଲେ। ସମ୍ବଲପୁର ରେଳ ଡିଭିଜନରେ ମୋଟ 62 ଷ୍ଟେସନ ରହିଛି। ସବୁ ଷ୍ଟେସନ ଗୁଡ଼ାକରେ କରୋନାକୁ ଦୃଷ୍ଟିରେ ରଖିକି, କରୋନା ଭାଇରସକୁ ଦୃଷ୍ଟିରେ ରଖିକି ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ଓ ଆମର କର୍ମଚାରୀ କିମ୍ବା ବାହାରୁ ଯେଉଁ ଭିଜିଟର ଯିଏ ବି ପ୍ରବେଶ କରୁଛନ୍ତି ତାଙ୍କୁ ସ୍କ୍ରିନିଂ କରିକି ଭିତରକୁ କରାଯାଉଛି। ପିପିଲି ଟୋଲ୍ ଗେଟ୍ର ଲଗାତାର 3 ଦିନ ହେଲାଣି ଚାଲିଛି କଡ଼ାକଡ଼ି ଯାଞ୍ଚ। ପୁରୀ ଅଭିମୁଖେ ଯାଉଥିବା ପର୍ଯ୍ୟଟକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଯାଉଛି। ଜରୁରୀ ଆବଶ୍ୟକତା ନଥିଲେ ପୁରୀ କୋଣାର୍କ ନ ଯିବାକୁ ବାରଣ କରାଯାଉଛି। 3 ଦିନ ହେଲାଣି ଟୋଲ୍ଗେଟ୍ରୁ ପ୍ରାୟ 500ରୁ ଅଧିକ ଗାଡ଼ି ଫେରିଥିବା ଟୋଲ୍ଗେଟ୍ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।